ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୋଇ ଶାଗ ତରକାରୀ, ଯେହେତୁ ସେଇଟା ଆମ ଛାତ ଉପରେ ହେଇଥିଲା। ଆପଣମାନଙ୍କୁ ଅଲରେଡ଼ି ମୁଁ ସେ ଭିଡ଼ିଓ ହିଁ ପକାଇ ଦେଇସାରିଛି। ତ ଏଇଟା ହେଉଛି ସେକେଣ୍ଡ ଟାଇମ୍ ପୋଇ ହିଁ ଶାଗର ତରକାରୀ କରିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ କଢ଼େଇ ବସେଇ ତେଲ ଟିକେ ପଞ୍ଚଫୁଟଣ ଦେଇଦେଇଛି। ତାପରେ ପରିବା ସବୁ ଯାହା ବି କାଟିଥିଲି, ଆପଣଙ୍କ ଘରେ ଯଦି ବୋଇତାଳୁ, ବାଇଗଣ ଆଉ ସେ ପୋଇ ନାଡ଼ି ଥିବ, ସେୟାକୁ ପକାଇକି ମୁଁ କାଟିଛି। ଫାଷ୍ଟରେ ପକାଇ ତାକୁ ଟିକେ ଭାଜିଲା ପରେ ରକମ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଆଗେ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ ତାପରେ ମୁଁ ଏଠି ସୋରିଷ ମସଲା ବାଟିଥିଲି, ସୋରିଷ, ରସୁଣ, ଜିରା ଦେଇ ବାଟିକି ତାକୁ ଦେଇଦେଲି। ତାପରେ ତାକୁ ଟିକେ ପାଣି ଦେଇକି ଗୋଳେଇଲି। ଗୋଳେଇ ଦେଇ ସାରିଲା ପରେ ଫେର ତାକୁ ଟିକେ ଘୋରେଇ ଦେଲି। ଘୋରେଇ ସାରିଲା ପରେ ମୁଁ ଏଠି ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଯେହେତୁ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଦେଇନଥିଲି, ସେଥିପାଇଁ ମସଲା ପରେ ହିଁ ଲଙ୍କା ଗୁଣ୍ଡ ଦେଲି। ତାପରେ ଏଠି ଆପଣ ମାନେ ଶାଗ ଦେଇଦେବେ। ପୋଇ ଶାଗ ତ ଟିକେ ସିଝିବାକୁ ଟାଇମ୍ ହିଁ ଲାଗେ। ତାପରେ ଦେଖିବେ ଆପଣମାନେ ଶାଗ ସିଝିଲା କି ନାହିଁ, ଆଳୁ ହିଁ ସିଝିଲା କି ନାହିଁ। ତ ମୁଁ ଏଠି ଦେଖିଲି ଶାଗ ବି ସିଝିନି, ଆଳୁ ସିଝି ଯାଇଛି। ତ ସେଥିପାଇଁ ଟିକେ ତାକୁ ଘୋରେଇ ଘୋରେଇ ହିଁ କରୁଥିଲି ସିଝିବା ପାଇଁ। ଏଠି ଦେଖନ୍ତୁ, ମୋର ଆଳୁ ସିଝିଗଲାଣି, ଶାଗ ବି ମଉଳିଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୋ ତରକାରୀ ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।